ମଝିରେ ଗୋଟେ ଗୀତ ଶୁଣିଥିଲି, "ପଟେଇ ଜାଣିଲେ ପାଟି, ଝିଅ ତ ପଟେଇବ।" ବହୁତ ପୁଅ ମାନେ ଏହା ଭାବନ୍ତି, ଝିଅ ପଟେଇବାଟା ବହୁତ ସହଜ କାମ। ଆଉ ବହୁତ ଜଣ ତ କୁହନ୍ତି, ମୋ ପାଖରେ ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ଅଛନ୍ତି। ଚାରି ପାଞ୍ଚଟା ଯୋଉ ଗର୍ଲଫ୍ରେଣ୍ଡ ରଖିନା, ଏଇଟା ବାହାଦୁରୀ ଭାବନି ମୁଁ। ତମ ଭଳି ସେ ହଜାରେ ରଖିଥିବେ। ତମେ ଚାରି ପାଞ୍ଚଟାକୁ ନେଇକି କଣ କ୍ରେଡିଟ ମାରୁଛ? ଯଦି କ୍ରେଡିଟ ନବାର ଅଛି ନା, ଗୋଟେ ଟ୍ରୁ ଲଭ୍ କରୁଥିବା ଝିଅକୁ ଦେଖିକିରି ଭଲ ପାଅ, ଯେ ତୁମକୁ ମାଇଣ୍ଡ ରୁ ନୁହେଁ, ଦିମାଗ ରୁ ନୁହେଁ, ହାର୍ଟ ରୁ ଭଲ ପାଉଥିବ, ଯେ ତମେ ତା ପଛରେ ନୁହେଁ, ସେ ତମ ପଛରେ ହିଁ ମରୁଥିବ। ସେମିତି ଝିଅ ଗୋଟେ ଭଲ ପାଅ, ଜୀବନରେ ଖୁସିରେ ରହିବ। ଏମିତି ଝିଅ ମାନଙ୍କ ଚକ୍କରରେ ଲାଇଫ ବର୍ବାଦ କରନି। ହଜବେଣ୍ଡ ୱାଇଫ୍ ହୁଅନ୍ତୁ କିମ୍ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଯେତେବେଳେ ଭଲ ପାଇଲା ବେଳେ କେହି ଜାଣନ୍ତିନି, ସେମିତି ଝଗଡ଼ା କଲାବେଳେ ଥାର୍ଡ଼ ପର୍ସନକୁ କେବେ ପୁରାନ୍ତୁନି। କାରଣ ଆପଣ ଯେଉଁ ଝଗଡ଼ା ବିଷୟରେ ଥାର୍ଡ଼ ପର୍ସନକୁ ପୁରେଇବେ, ସିଏ ଯେ ତୁମର ଭଲ ଚାହୁଁଛି, ତାର ଗ୍ୟାରେଣ୍ଟି ଆପଣ ଦେଇପାରିବେ? ଆପଣ ଜଣଙ୍କ ସହିତ ଝଗଡ଼ା କରିଛନ୍ତି ଆଉ ଆପଣ ଥାର୍ଡ଼ ପର୍ସନକୁ ପୁରେଇବେ, "ଆରେ, ଏମିତି ଏମିତି ସିଏ ମୋତେ କହିଲେ, ଏମିତି ପାଟିମୁଣ୍ଡ ହେଲା।" ସିଏ ଯେ ତୁମର ପ୍ରୋବ୍ଲେମଟାକୁ ସଲ୍ଭ କରିବ, ସେଟାର କିଛି ମାନେ ଅଛି? ବରଂ ବହୁତ ଜଣ ଅଛନ୍ତି, ପ୍ରୋବ୍ଲେମଟାକୁ ଆହୁରି କ୍ରିଏଟ୍ କରିଦିଅନ୍ତି। "ହଁ, ତୋତେ ଏମିତି କହିଲା? ସେ ପିଲା ଭଲ ନୁହଁ, ମୁଁ ଜାଣିଛି ବା।" ତ ତା ଭିତରେ କ'ଣ ଆପଣଙ୍କ ସହଜେ ମାଇଣ୍ଡ ଟେନସନ୍ ଥିବ, ସେ ପିଲା ପ୍ରତି ଝଗଡ଼ା ଯେତେବେଳେ ହେଇଛି, କି ହଜବେଣ୍ଡ ହୁଅନ୍ତୁ କି ବୟଫ୍ରେଣ୍ଡ, ଯିଏ ବି ହୁଅନ୍ତୁ, ତ ସହଜେ ରାଗିକି ଥିବ, କହିବ, "ହଁ, ଏ ଠିକ୍ କଥା କହୁଛନ୍ତି।" ତ ସେତେବେଳେ କ'ଣ ଆହୁରି ଦୂରତା ଆସିଯାଏ। ରିଲେସନଟା ତମର, ଯଦି ରାଗିଛନ୍ତି ତମେ ବୁଝାଅ। ଯଦି ତମ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ସଲ୍ଭ କର, କିନ୍ତୁ ଥାର୍ଡ଼ ପର୍ସନକୁ ଉଚ୍ଚ ଶିକ୍ଷିତ ପୁଅ ବୋହୂ ସହରରେ ରହିକି ଚାକିରି କରନ୍ତି। ଗାଁରେ ରୁହନ୍ତି ମଳିମୁଣ୍ଡିଆ ବିଧବା ମାଟିଏ। ସବୁଦିନ ଅପେକ୍ଷା କରେ, ପୁଅ କେବେ ଆସିବ ଆଉ ତାକୁ ତା ପାଖକୁ ନେଇଯିବ। ହଠାତ୍ ଖବର ମା ଶୁଣିଲେ କି ତାଙ୍କର ଗୋଟେ ନାତି ଟୋକା ହେଇଛି ଆଉ ପୁରା ଖୁସିରେ ପାଗଳ ହେଇଗଲେ। ମୁଁ କେମିତି ଯାଇ ମୋ ନାତିକି ଟିକେ ଦେଖିବି, ତାକୁ କେତେ ଗେହ୍ଲା କରିବି। ସେ ନିଜେ ବନ୍ଦୋବସ୍ତ କରି ପୁଅ ପାଖକୁ ଚାଲିଗଲେ। ପୁଅ ତାକୁ ଦେଖି ଖୁସିରେ ଘରକୁ ନେଇ ଆସିଲେ। ଆଉ ଯେତେବେଳେ ସେ ନାତି ପାଖକୁ ଚାଲିଗଲେ, ବହୁତ ଦୂରରୁ କହିଲେ, "ନାଇଁ ମା, ତମେ ଧରନି, ତାକୁ ଇନଫେକ୍ସନ ହେଇଯିବ।" ଆଗକୁ ଯାଉଥିବା ହାତଟି ପଛକୁ ଫେରି ଆସିଲା। ସେଇ ଇନଫେକ୍ସନ ହାତରେ ସିଏ ଗୋଟେ ପୁଅକୁ ଏତେ ବଡ଼ କରିପାରିଲା ଆଉ ଆଜି ଇନଫେକ୍ସନ ହେଇଯାଉଛି ନାତିକି ଛୁଇଁଦେଲେ। ମା କାଲି ବି କାନ୍ଦୁଥିଲା ଆଉ ଆଜି ଜୀବନ ମୃତ୍ୟୁକୁ ପଚାରିଲା, "ଲୋକମାନେ ମୋତେ କାହିଁକି ଭଲ ପାଆନ୍ତି, କିନ୍ତୁ ତୁମକୁ ଘୃଣା କରନ୍ତି?" ମୃତ୍ୟୁ ଉତ୍ତର ଦେଲା, "କାରଣ ତୁମେ ଏକ ସୁନ୍ଦର ମିଛ ଏବଂ ମୁଁ ଏକ ଯନ୍ତ୍ରଣାଦାୟକ ସତ୍ୟ।" ଖରାପ ସମୟରେ କେବେ ନିଜକୁ ଏକା ଫିଲ୍ କରାନ୍ତୁନି କି ମୁଁ କୌଣସି କାମକୁ ନୁହେଁ, ମୁଁ କାହା କାମରେ ଆସିବିନି। ନିଜକୁ କେବେ ତୁଚ୍ଛ ଭାବନ୍ତୁନି କି କେବେ ଏକା ଫିଲ୍ କରାନ୍ତୁନି। କାହିଁକିନା ଯିଏ ଆଜି ତମକୁ ନିନ୍ଦା କରୁଛି, ସିଏ ବି କାଲି ତମର ଗୁଣଗାନ କରିପାରେ। କାରଣ ସମୟ ଏମିତି ଗୋଟେ ମୋଡ଼ ଚେଞ୍ଜ କରିନିଏ। ଆଜି ତାର ଅଛି ତ କାଲି ତୁମ ପାଳି ବି ଆସିପାରେ।